जय जगन्नाथ सांग माने पूर्णलक्ष्मी ब्लॉग चैनल को स्वागत जणे आमे पुणी आनीचु आ गोटे नुआ वीडियो। तेबे आसन देखिबा आज वीडियो रे कौन कौन सब मजादार अच्छी। एबे बृंदावती को पूजा चली आम ओडिया घरे तो प्रथमे सर्वप्रथमे ठाकुर पूजा सब किछ आरंभ होता है। खुआई दे गोटे जेजू को जेजू गोटा खुआई दे जेजू गोटा खुआई दे जेजू पचार केमती लगुच टेस्टी सांग माने आज ब्रेकफास्ट रे किछि नहीं आज खाली क्या हम चूड़ा चकटा तापरे दीपर लंच रे कौन अच्छी देखा सेटा सरप्राइज दीपर को मुझे आसिले देखी मुझे बाहरली दुकान तो देखा दीपर कौन आम गुड्डू कर एत स्टाइल जे तू बहुचु हाय कर दियो हाथ रे नमस्कार जय जगन्नाथ आ ठिया है कि ओम नमः शिवाय छुट्टी कर देलो ते कांथी ठिया है कि कांथरे ठिया है ओम नमः शिवाय कर दियो दिया तो टेकी की ओम नमः शिवाय ओके कौन कहू जे कौन कहू कहूनु तू जीवु जाऊनु चप्पल पिंध गया नल लेबिनी चप्पल पिंध गया उल्टा पिंधिलु सीधा पिंधे तो बाबा पढ़ेबे बोली केमिति होउची गोटे पिला जीव बोली गोटे घेरा बुली गले ता मन शांति मन खुशी ता मन को ओल्हेकी आसीबो तापरे ए 5 मिनिट पाई बायबा अनुको लेके आसब एबे कौन खुशी तो आउ जीव बुली लो बा टाटा दीपर को देखा कौन रोसई करके रखिथो आम आसले टेस्ट करके कहबू मैंने मु आसिक घरे पहुँचली दुकान पखाड़ खाइबा चलन देखिए गुड्डू कौन आइटम बनई पखाड़ आसन देखिए
କ'ଣ କରୁଛ ସବୁ? ଝିଅ ତ ଶୋଇପଡ଼ିଛି, ସେ ବସିକି ମୋବାଇଲ ଦେଖୁଛନ୍ତି। ଗରମ ତ ବାହାରେ ଯେମିତି ହେଉଛି, ଆଉ କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା ନାହିଁ। ହଉ, କ'ଣ ଖାଇବା ପାଇଁ କରିଛ? ଚାଲ ଦବ, କ'ଣ କରିଛ? ହଉ ହଉ। ତ ସାଙ୍ଗମାନେ ଦେଖିପାରୁଥିବେ ଯେମିତିକି ଇଏ ହେଉଛି ପଖାଳ, ଆଉ ସ୍ପେଶାଲ କେବଳ ଛୁଙ୍କ ପାଇଁ ଏଇଟା ଆସିଛି। ତେଲ ପକାଉନ, ତାତିନି? ହଁ, ତେଲ ପଇଲା, ଫୁଟଣ ପଡ଼ିବ। ये जो ଛୁଙ୍କର ବାସ୍ନା, ଆସିଗଲା ଛୁଙ୍କ, ସବୁଥିରେ ଟିକେ ଟିକେ ପଇଲା। ତା ସାଙ୍ଗକୁ ଆଉ ସବୁ ରହିଲା ଆମର ଏଠି ବାଇଗଣ ଭଜା, ଶାଗ ଭଜା, ସବୁ ପରିବା ସେକା ସେକି ହେଇକି ଚକଟା ହେବ, ଛୁଇଁ ଆଳୁ ବେସର ଭଜା। ଏବେ ଚାଲନ୍ତୁ ଦେଖିବା, ତାକୁ ସବୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି, ତାପରେ ଆମେ କହିବା। ଠିକ୍ ଅଛି। ପୁଅ ଆଜି କ'ଣ ହେଇଛି ଖାଇବାରେ? ପଖାଳ ଭାତ, ଦହି ପଡ଼ିଛି, ଛୁଙ୍କ ହେଇଛି। ଖରାଦିନ ଯେମିତି ହେଉଛି ପଖାଳ ଭାତ ନିହାତି ଦରକାର। ତା ସାଙ୍ଗକୁ ବାଇଗଣ ଭଜା ହେଇଛି, ଶାଗ ଭଜା ମିଳିଛି, ଛୁଇଁ ଆଳୁ ଭଜା ହେଇଛି। ଗୋଟେ ବାପାଙ୍କୁ ପସନ୍ଦ ସନ୍ତୁଳା ବୋଲି ସନ୍ତୁଳା ଟିକେ ହେଇଛି। ତାପରେ ସବୁ ଚଟଣି ହେଇଛି। ପଖାଳ ସାଙ୍ଗକୁ ଯାହା ଯାହା ଦରକାର ସବୁ ଠିକ୍ଠାକ୍ ଅଛି। ଆମ ଘରେ ଆଇଁଷ ହେଉନି ଯେହେତୁ ସବୁ ସାଧାରେ ଖିଆ ହେବ। ଖରାଦିନ ଆପଣ ବି ସମସ୍ତେ ପଖାଳ ଖାଆନ୍ତୁ, ପେଟ ଥଣ୍ଡା ରହିବ, ଭଲ ରହିବ। ସାଙ୍ଗମାନେ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ଆସିଲାଣି। ଦେଖ, ସେ ସବୁଦିନ ଗୋଟା ଆଉଛି, କିନ୍ତୁ ଦେଖିଲା ବେଳକୁ ତାର ଫୁସ୍କିନା ଫୁସ୍କି ଯାଉଛି। ସବୁଆଡ଼େ ହେଉଛି, ଆମରି ଆଡ଼େ ଫୁସ୍କି ଯାଉଛି ସାଙ୍ଗେ ସାଙ୍ଗେ। କେଉଁ ଭଳିଆ ଘୋଡ଼େଇକି ଆଇଛି ବର୍ଷା। ମୁଁ ଭାବୁଛି ବୋଧେ ଆଜି ନଈ ପୋଖରୀ ସବୁ ଫୁଲ୍ ହେଇଯିବ, କିନ୍ତୁ କିଛି ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ବର୍ଷା ଫର୍ଷା କିଛି ନାହିଁ, ଖାଲି ରୋଲ, ଆଉ କିଛି ନାହିଁ। ଦେଖନ୍ତୁ କେଉଁ ଭଳିଆ ବର୍ଷା ଆସିଲାଣି। ଆଜି ତ ସବୁ ଧ୍ୱଂସ କରିଦେବ ଯେମିତି ଲାଗୁଛି। ଆଉ ମୁଁ ଯେମିତି କହୁଥିଲି କି ବର୍ଷା ଉଠେଇଛି, କିନ୍ତୁ କିଛି ତାର ପ୍ରଭାବ ନାହିଁ। ଦେଖନ୍ତୁ ବର୍ଷା ଉଠେଇଲା ସତରେ, କିନ୍ତୁ ତାର କିଛି ପ୍ରଭାବ ନାହିଁ ହେଲା। ଏମିତିଆ ହେଉଛି କଥା। ବର୍ଷାର ଏମିତି 4-5 ଦିନ ହେଲାଣି ଏମିତି ହେଲାଣି। ଛାଡ଼, ବର୍ଷା କଥା ଯାହା ତ ଯେମିତି। ଆମେ ଏ ଭିଡ଼ିଓଟା ଏଇଠି ରଖୁଛୁ। ଆଶା କରୁଛୁ ଏ ଭିଡ଼ିଓ ଯାହା ଯେମିତିକି ଆପଣଙ୍କୁ ଭଲ ଲାଗିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।